ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ହେଉଛି ରଥ ବାହୁଡ଼ା ଉତ୍ସବ, ତେଣୁ ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ତ ଦେଖିକି ଜାଣିପାରୁଥିବେ ଆମେ କେଉଁଠିକି ଯାଉଛୁ। ତ ଆମେ ପୁରୀ ଯାଇପାରିଲୁନି, ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାକୁ ଯାଇଛୁ। ତ ସକାଳୁ ସକାଳୁ ଗାଧେଇ ପାଧେଇ ବାହାରି ବୁହୁରି ବାହାରି ପଡ଼ିଲୁ ଆମେ ମନ୍ଦିର ଅଭିମୁଖେ। ଏକରେ ତ ସକାଳ ଟାଇମ୍, ଦୁଇରେ ପାଗ ନରମ ଅଛି ଆଉ ରୋଡ଼ ବି ଫାଙ୍କା ଅଛି। ତ ଆମେ ଧୀରେ ଧୀରେ ଚାଲିଲୁ ଆଉ ବହୁତ ସୁନ୍ଦର ଏରିଆ, ଯେହେତୁ ମାନେ ରାସ୍ତା କାମ ଚାଲିଛି। ଧୀରେ ଧୀରେ ଯାଇ ପହଞ୍ଚିଗଲୁ ମାଉସୀ ମାଆଙ୍କ ମନ୍ଦିର ପାଖରେ ଡାଇରେକ୍ଟ। ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମନ୍ଦିର ସାମ୍ନାରେ ରଥଟି ଠିଆ ହୋଇଛି। ତ ଏବେ ତ ଟାଇମ୍ ହେଇନି, ତ 5ଟା 6ଟା ବେଳେ ରଥ ଟଣା କାର୍ଯ୍ୟକ୍ରମ ହେବ, ଠାକୁର ମାଉସୀ ମା ମନ୍ଦିରରୁ ବାହାରିବେ। ତେଣୁ ଆମେ ବାହାରିବା ପୂର୍ବରୁ ଟିକେ ଯାଇକି ଦର୍ଶନ କରିଦେଲୁ, କାରଣ ପରେ ପରେ ତ ବହୁତ ଭିଡ଼ ହେଇଯାଉଛି। ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁ ରଥଯାତ୍ରା ହେଇଥିଲା ପୁରୀରେ କେତେ ଅସୁବିଧା ହେଇଥିଲା। ତ ସେଇ ଦୃଷ୍ଟିରୁ ଆମେ ଟିକେ ଜଲ୍ଦି ଯିବା ପାଇଁ ଚାହିଁଲୁ। ଆଉ ସମସ୍ତେ ଦେଖିପାରୁଥିବେ ବଳଦେବଜୀଉ ମନ୍ଦିରର ବା ବଡ଼ ଠାକୁରଙ୍କର ମାଉସୀ ମାଆଙ୍କ ଘର। ଆମେ ଏଣ୍ଟ୍ରି କଲୁ ମାଉସୀ ମାଆଙ୍କ ଘରେ, ଆଉ ଏଠି ବଡ଼ ଠାକୁରଙ୍କ ସହିତ କାଳିଆ ସାଆନ୍ତ ଆଉ ମା ସୁଭଦ୍ରା ଅତି ସୁନ୍ଦର ଚମତ୍କାର ବିରାଜମାନ କରିଥିଲେ। ଆଉ ସମସ୍ତେ ଦେଖିପାରୁଥିବେ କେତେ ସୁନ୍ଦର ଦର୍ଶନ ହେଉଛି ତିନି ଠାକୁରଙ୍କୁ, ପୁରା ମନ ଭରିକି ଆମେମାନେ ଦେଖିଲୁ। ଆଉ ଠାକୁରଙ୍କ ପାଖରେ ଯାଇକି ନମସ୍କାର ହେଇ ଆମେ ପୁଣି ଫେରିଲୁ, କାହିଁକି ନା ଆହୁରି ତ ଅନେକ ଆଡ଼େ ବୁଲିବାର ଥିଲା। ତ ତାପରେ ଆମେ ଦେଖିଲୁ ଆସିକି ଯେଉଁ ରଥଟି ଆମର ସିଧା କରାହେଉଛି। ତ ଏଇସବୁ ଜିନିଷ ମୁଁ ଭାବିଲି ତ ରଥ କ'ଣ ଟଣା ହେଲାଣି? ନାଇଁ ନାଇଁ, ରଥ ସିଧା କରାହେଉଛି। ଏହାପରେ ଆମେ ଗଲୁ ଠାକୁରଙ୍କ ଜନ୍ମସ୍ଥାନ, ତାଙ୍କ ଘର ମନ୍ଦିର ବଳଦେବଜୀଉ ମନ୍ଦିରକୁ। ଟିକେ ଯେହେତୁ ଆସିଛୁ ଏତେ ବାଟ, ତ ସେଠିକୁ ଟିକେ ଯାଇକି ବୁଲାବୁଲି କରିକି ଆମେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବ।